ସମସ୍ତେ ଆଜି ଷ୍ଟୋରି ଷ୍ଟାଟସ୍ ଦଉଛନ୍ତି ଆଜିକାଳେ ମାତୃ ଦିବସ, କିନ୍ତୁ ମୋ ମତରେ ମା ବିନା ତ ଆମ ଜୀବନ ପୁରା ଅବକାଶ। ମାତୃ ଦିବସ କଣ? ମା ବିନା ତ ଗୋଟିଏ ଦିନ ଚାଲେ ନା, ତା ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ହୁଏ ନା, ଆଉ ତା ବିନା ସାମାନ୍ୟ ଡ୍ରେସଟିଏ ବି ଘରେ ମିଳେ ନା। ଘର କରଣା ଠାରୁ ଆରମ୍ଭ କରି ବ୍ୟାଙ୍କ ବାଲାନ୍ସ ପର୍ଯ୍ୟନ୍ତ ମାର ବିନା ଉପସ୍ଥିତିରେ କିଛି ବି ହୋଇପାରେ ନା। ସେ ଘରର ଲକ୍ଷ୍ମୀ, ବାବାଙ୍କର ସବୁଠାରୁ ଭଲ ସଙ୍ଗିନୀ। ଜେଜେବାପା ଜେଜେମାଙ୍କ ତ ତା ବିନା ପେଟକୁ ଭାତ ହିଁ ଯାଏନି। ହଁ, ସେ ଆଉ କେହି ନୁହଁ, ସେ ମୋ ମା, ଆମ ଘରର ଲକ୍ଷ୍ମୀ ପ୍ରତିମା। ମାର ଭୂମିକା ଆମ ଜୀବନରେ କଣ କେମିତି କହିବି, ମୋ ଭାଷାକୋଷରେ ଶବ୍ଦ ପାଏ ନା। ତା ହୃଦୟ ତ ସ୍ୱର୍ଗ ଠାରୁ ବି ବଡ। ରାଗ ରୁଷ ଅଭିମାନ ସବୁ ସ୍ଥାନ ପାଇଯାଏ, କରିଥାଏ ମୁଁ ଭୁଲ ଯେତେ ବଡ। ଯେତେ ଦିନ ଯାଏ ତା ହାତ ଧରି ଚାଲୁଥିଲି ଦୁନିଆଟା ଲାଗୁଥିଲା ଭାରି ସୁନ୍ଦର, ଆଉ ଯେତେବେଳେ ତା ବିନା ସାହାରାରେ ଚାଲିଲି ପ୍ରକୃତରେ ଜାଣିଲି କଣ ଏ ସଂସାର। କାଶ ଏମିତି ହୁଅନ୍ତାନି, ମୁଁ ପୁଣି ଥରେ ସେଇ କୁନି ଛୁଆଟି ହେଇଯାଆନ୍ତି, ମାର କୋଳରେ ଖୁସିରେ ଖେଳୁଥାନ୍ତି, ଆଉ ଏ ମିଛ ମାୟା ସଂସାରଠୁ ଦୂରେଇ ରୁହନ୍ତି। ସବୁଦିନ ମୋ ମାର ମୁହଁକୁ ଚାହିଁ ରହନ୍ତି, ତା କୋଳରେ ହିଁ ସବୁଦିନ ପାଇଁ ଶୋଇଯାଆନ୍ତି। ଗୋଟିଏ ଶବ୍ଦରେ କହିବାକୁ ଗଲେ ସେ ହେଉଛି ମୋ ମା, ମୋ ଜୀବନର ନା, ତା ବିନା ନାହିଁ ମୋର ନା, ଆଉ ସେ ହେଉଛି ମୋ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନା? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନା? ସିଏ ମା, ଆମ ମା, ସିଏ ମା, ଆମ ମା।